ରୁହ ଟିକେ ମୁଁ ଚପଲଟା ପିନ୍ଧିଦିଆ ତ ଏବେ ତୁମମାନଙ୍କୁ ୱେଲକମ୍ କରିଦେଉଛି ମୋର ଗୋଟେ ମିନି ଗଲା କାଲି ଆମ ଗାଁ ଦଣ୍ଡ ବି ଉଠିଯାଇଛି। ମୁଁ ଦେଖିବା ପାଇଁ ଆଜି ଯାଉଛି। ଫାଇନାଲି ମୁଁ ଜାଗାରେ ପହଞ୍ଚି ଯାଇଛି। ଭାଇ ଦଣ୍ଡ ପୁରା ବହୁତ ବଢ଼ିଆ ହେଉଛି। ତ ଇଏ ମୋ ସହ ସବୁବେଳେ ଥଟ୍ଟା ମଜା କରୁଛି। ମୁଁ ସେଥିପାଇଁ ଆଜି କହିଲି ଭିଡ଼ିଓ ବନେଇଦେବି ତୋର ସେ ସିଧା ପଳେଇଲା। ଗାଁରେ ପ୍ରଥମ ଦିନ ଏମିତି ହୁଏ। ଛୋଟ ଛୁଆମାନେ ହିଁ ନାଚନ୍ତି। ମୁଁ ବି ଭାଇ ନାଚିଛି ମୋ ବେଳେ ତ ବହୁତ ମଜା ଲାଗେ ଟିକେ ଦେଖିବା। ଦିନ ବେଳା ଯେତିକି ହେବା କଥା ହେଇଗଲା ଆଉ ସମସ୍ତେ ଘରକୁ ଯାଉଛନ୍ତି। ରାତିରେ ଯାହା ହବ ଦେଖିବ। ଭାଇ ରାତିରେ ଦାଣ୍ଡ ଆଳି ଷ୍ଟାର୍ଟ ହେଇଯାଇଛି। ମୁଁ ଟିକେ ଶୋଇ ପଡ଼ିଥିଲି ସେଇଥିପାଇଁ ଟିକେ ଲେଟ୍ ହେଇକିରି ଟିକେ ଭାଇ ବର୍ଷା ଏତେ ଜୋରରେ ଆସିଲାଣି ନା କେତେବେଳେ ଆମେ ଏଇଠୁ ପଳେଇବୁ ଆମର ଠିକ୍ ଠିକଣା ନାହିଁ। ମୁଁ କହୁଥିଲି ନା ବର୍ଷା ବହୁତ ଜୋର